ବାଲେଶ୍ୱର ଜିଲ୍ଲାରେ ବ୍ୟାପକ ମହୁଲି ମଦ କାରବାର ହେଉଥିବାରୁ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ଜାଗାରେ ଚଢ଼ାଉ କରାଯାଉଛି। ସେହି କ୍ରମରେ ନୀଳଗିରି ବରହମପୁର ଥାନା ଅଞ୍ଚଳରେ ଚଢ଼ାଉ କରାଯାଇ ବିପୁଳ ପରିମାଣରେ ମହୁଲି ମଦ ଜବତ କରାଯିବା ସହିତ ତିନି ଜଣଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ସେମାନେ ହେଲେ ରାଜୁ ସରେନ, ମହୁଲ ବଣି, ସାଲଖାନ ବାସ୍କେ, ମଧୁ ପୁରିଆ ଏବଂ ବେଣୁଧର ସିଂ। ସେମାନଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି।